ଦେଖିଥିବା ସ୍ୱପ୍ନ ଯେତେବେଳେ ଆଖି ଆଗରେ ସାକାର ହୁଏ ନା ତାହେଲେ ଶାନ୍ତିର ନିଦଟିଏ ହୋଇଥାଏ। ଜୟ ଜଗନ୍ନାଥ ସମସ୍ତଙ୍କୁ ୱେଲକମ୍ କରୁଛି ମୋର ଆଜିର ମିନି ବ୍ଲଗ୍କୁ। ତ ଆଜି ଥିଲା ଆମର ମାଉସୀଙ୍କର ଘର ପ୍ରତିଷ୍ଠା, ମାନେ ଆମ ଖୁଡ଼ିଙ୍କ ଭଉଣୀ। ଇନଭିଟେସନ୍ ତ ସମସ୍ତଙ୍କ ପାଇଁ ଆସିଥିଲା, କିନ୍ତୁ ପିଇସାଙ୍କ ଦେହ ଯେହେତୁ ଖରାପ ଥିଲା ସେଥିପାଇଁ କେହି ଯାଇପାରିଲେନି। ତ ଭାଉଜ ଆଉ ଝିଅଙ୍କୁ ନେଇକି ମୁଁ ବାହାରି ପଡ଼ିଲି ଯିବା ପାଇଁ। ତ ଗଲାବେଳକୁ ବାଟରେ କିଛି ମିଠା ପିଠା କିଣିବାର ଥିଲା, ତ ବାଟରୁ କିଛି ମିଠା ପିଠା କିଣିଦେଇକି ଆମେ ଯାଇ ପହଞ୍ଚିଗଲୁ ତାଙ୍କ ଘରଟି। ମଉସା ଯେହେତୁ ବାଙ୍ଗାଲୋରରେ ଜବ୍ କରିଛନ୍ତି, ପୁରା ଫୁଲି ସେଟେଲ୍ ସେଠି, ଫିର୍ ବି ତାଙ୍କର ଗୋଟେ ଏମ୍ ଥିଲା କି ଭୁବନେଶ୍ୱରରେ ଜାଗା କିଣି ଘର କରିବା ପାଇଁ। ତ ଏତେ ଦିନ ପରେ ତାଙ୍କର ଗୋଟେ ଏମ୍ଟା ମାନେ ଫୁଲଫିଲ୍ ହେଉଛି, ତ ସେଇଟା ସବୁଠୁ ବଡ଼ କଥା। ତାପରେ ଗେଷ୍ଟ ଫେଷ୍ଟ ଯିଏ ଯେମିତି ଆସିଥିଲେ ତାଙ୍କ ସହିତ ଟିକେ ଦେଖା ହେଇଗଲୁ। ଆରି ଭିତରେ ବଡ଼ ବାପାଙ୍କ ଘର ଫ୍ୟାମିଲି ସମସ୍ତେ ଆସିକି ପହଞ୍ଚି ଯାଇଥିଲେ। ତାଙ୍କ ସହିତ ଟିକେ କଥାବାର୍ତ୍ତା ହେଇଦେଇକି ଟିକେ ଷ୍ଟାର୍ଟର ଫାଟର ଏପଟେ ଖିଆଖି କରିଦେଇକି ଆମେ ପଳେଇ ଆସିଲୁ ମେନ୍ କୋର୍ସ ଖାଇବା ପାଇଁ। ୱାର୍କିଂ ଡେରେ ଯେହେତୁ ଘର ପ୍ରତିଷ୍ଠାଟା ହେଉଥିଲା, ବେଶୀ କେହି ଗେଷ୍ଟ ଆମର ଆସିପାରୁନଥିଲେ, କିନ୍ତୁ ତାଙ୍କର ଯେଉଁ ଦିନକୁ ଯୋଗାଉଥିଲା ଘର ପ୍ରତିଷ୍ଠା ସେଇଟା ତ ସେମାନେ ହିଁ କରିବେ। ତାପରେ ଯେତିକି ବି ଗେଷ୍ଟ ଆସିଥିଲେ ତାଙ୍କ ସହିତ ଟିକେ ଦେଖା ଚାହିଁ ହେଇକି ଆମେ ପଳେଇ ଆସିଲୁ ଘରକୁ। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି ଟାଟା ବାଏ ବାଏ, ଜୟ ଜଗନ୍ନାଥ।